ଆମର ଯେତିକି ଟୀକା ଆମ ପାଖରେ ଗଚ୍ଛିତ ଅଛି ତା ଅନୁସାରେ ଆମର ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି। ଗତକାଲି ଆମର 802 ହୋଇଥିଲା, ଯେଉଁଥିରେ କି ଆମେ 1,32,872 ଜଣ ବ୍ୟକ୍ତିଙ୍କୁ ଟୀକାକରଣ କଲୁ। ସୋ କାଲିର ଟୀକାକରଣକୁ ମିଶାଇ ସମୁଦାୟ ଆଜି ପର୍ଯ୍ୟନ୍ତ ଆମେ 39,84,878 ଜଣ ବ୍ୟକ୍ତିଙ୍କୁ ଟୀକା ବର୍ତ୍ତମାନ ଆମ ପାଖରେ ଯେ ଟୀକା କୋଭିସିଲ୍ଡ ଆଣ୍ଡ କୋଭାକ୍ସିନ୍ ଉଭୟ ଟୀକା ଆମ ପାଖରେ ଅଛି। କୋଭିସିଲ୍ଡ ଟୀକା 3.2 ଲକ୍ଷ ଅଛି ଏବଂ କୋଭାକ୍ସିନ୍ ଟୀକା ଆମ ପାଖରେ 1 ଲକ୍ଷ ଅଛି। ସିବିସି କାର୍ଯ୍ୟକ୍ଷମ ଆମ ଆଜି ହୋଇପାରିବ, ଆମେ ଯେତିକି ଟାର୍ଗେଟ୍ ରଖିଛୁ ଆମେ ଭାବିଛୁ ଆଜି ନିଶ୍ଚିତ ଭାବେ ସେଇଟା ଆମର ଏଚିଭ୍ ହେବ। ଏବଂ ପରେ ପରେ ବି ଆମେ ସରକାରଙ୍କ ପାଖରୁ ଯେତେ ଟୀକା ପାଇବୁ ଆମେ ସମସ୍ତ ଜିଲ୍ଲାକୁ ତାକୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ, ଯେମିତି ଟୀକାକରଣ କାର୍ଯ୍ୟକ୍ରମ ଆମର ସ୍ୱାଭାବିକ ଭାବେ ଚାଲୁ ରହିବ। ନା ଆମର ଆଭେଲେବୁଲ ଯେତିକି ଟୀକା ଅଛି ଆମେ 2 ଦିନ ପର୍ଯ୍ୟନ୍ତ ଟୀକାକରଣ କରିପାରିବୁ ଏବଂ ତାରି ଭିତରେ ଆମେ ଭାରତ ସରକାରଙ୍କ ପାଖରୁ ଟୀକା ପାଇବାର ନିଶ୍ଚିତ ଭାବେ ଆମର ସମ୍ଭାବନା ଅଛି। ଏବଂ ଟୀକା ଆସିଲେ ଆମେ ସମସ୍ତ ଜିଲ୍ଲାକୁ ତାକୁ ବଣ୍ଟନ କରିବୁ ଏବଂ ଟୀକାକରଣ କାର୍ଯ୍ୟକ୍ରମ ଅନବରତ ଭାବେ ସ୍ୱାଭାବିକ ଭାବେ ଚାଲୁ ରହିବ ବୋଲି ଆମର ଆଶା ଅଛି। ହଁ କାଲି ପରଦିନ 2 ଦିନ ସେତିକି ଆମର ଟାର୍ଗେଟ୍ ଏଚିଭ୍ ହୋଇପାରିଲାନି, ଯେହେତୁ ଆମ ପାଖରେ କମ୍ ଡୋଜେସ୍ ଥିଲା, କିନ୍ତୁ ତାପରେ ଟୀକା ଆସି ପହଞ୍ଚି ଯାଇଛି। ଆଜି ଭାବୁଛି ମୁଁ ଆମର ଯେଉଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି ଆମେ ତାକୁ ଡେଫିନେଟଲି ଆଚିଭ୍ କରିବୁ। 3,50,000 ବର୍ତ୍ତମାନ ଆଜି ସେମାନେ କାର୍ଯ୍ୟ ଟୀକାକରଣ କାମ ଚାଲୁ ରଖିଛନ୍ତି ଏବଂ ଆମର ଲକ୍ଷ୍ୟ ଧାର୍ଯ୍ୟ ନିଶ୍ଚୟ ଆଜି ହେବ। ତେବେ ସେମାନେ ବେଳେବେଳେ ସାଙ୍ଗେ ସାଙ୍ଗେ ବି କନ୍ସାଇନମେଣ୍ଟ ପଠାଇ ଦେଉଛନ୍ତି, କରିଦେଇପାରନ୍ତି। ନା ଟୀକା ନେଲେ ଯେ କରୋନା ହବନି ସେଇ ଯୋଉ ଭ୍ରମ ଧାରଣା ଅଛି ସେଇଟା ସମସ୍ତେ ମନରୁ ବାହାର କରିଦେବା ଉଚିତ। କାରଣ ଭ୍ୟାକ୍ସିନ୍ ନେଲା ପରେ ଭ୍ୟାକ୍ସିନ୍ର ଅର୍ଥ ହେଉଛି ଆମ ଦେହ ଭିତରେ ଆଣ୍ଟିବଡି ତିଆରି କରିବ ଏବଂ ସେ ସଂକ୍ରମଣକୁ କେମିତି ପ୍ରିଭେଣ୍ଟ କରିବ, ତାର ଅର୍ଥ ନାହିଁ ଯେ ତାକୁ ସଂକ୍ରମଣ ହେବ ନାହିଁ। କିନ୍ତୁ ସଂକ୍ରମଣ ହେଲେ ତାର ସିରିୟସନେସ୍ଟା କମ୍ ରହିବ, ସିଭିୟର୍ ନ ହୋଇପାରେ, ଡେଥ୍ ନ ହୋଇପାରେ। କିନ୍ତୁ ଭ୍ୟାକ୍ସିନ୍ ନେଇଛି ବୋଲି ଯଦି ସିଏ ଆମର କୋଭିଡ଼ ପ୍ରୋଟୋକଲ୍ ନ ମାନିବ ତାହେଲେ ନିଶ୍ଚିତ ଭାବେ ରିସ୍କ ରହୁଛି। ତା ସଙ୍ଗେ ତାଙ୍କର ଦେହରେ ଯଦି କୌଣସି କୋମର୍ବିଡ୍ କଣ୍ଡିସନ୍ ତାହେଲେ ସିରିୟସନେସ୍ଟାକୁ ସେ ଆହୁରି ସଂକ୍ରମଣଟା ବଢ଼େଇ ଦେଉଛି। କିନ୍ତୁ ଭ୍ୟାକ୍ସିନ୍ ନେଲା ପରେ ଯେ ହେବ ନାହିଁ ସେମିତି ଆମେ ତା ବିଷୟରେ କୌଣସି ନିର୍ଦ୍ଦିଷ୍ଟ ଭାବେ ଆମେ ବି ଇନଫେକ୍ସନ୍ ପରେ ବି ଇନଫେକ୍ସନ୍ ହୋଇପାରେ, କିନ୍ତୁ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଟୀକା ଦେଇକି ନିଜର ବଡି ଭିତରେ ଇମ୍ୟୁନିଟି ପାୱାରଟାକୁ ବଢ଼େଇବା, ଯଦ୍ୱାରା କି ସିରିୟସନେସ୍ଟା ଆମର କମିବ ଏବଂ ତା ସଙ୍ଗେ ସଙ୍ଗେ କୋଭିଡ଼ ପ୍ରୋଟୋକଲ୍କୁ ମାନିବାକୁ ବାଧ୍ୟ, ସେଇଟା ହେଉଛି ମସ୍ତ। ମାସ୍କ ପିନ୍ଧିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଗହଳି କରିବେନି, ହ୍ୟାଣ୍ଡ ୱାସିଂ ବାରମ୍ବାର କରିବେ, ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ହଁ ନା ସେଇ କଥା ମୁଁ କହୁଛି, ଟୀକା 2 ଯାକ ଟୀକା ନେବେ, 2 ସେକେଣ୍ଡ ଡୋଜ୍ର 2 ୱିକ୍ସ ପରେ ଆଣ୍ଟିବଡି ଡେଭଲପ୍ ହେବ, ଯଦି ତାକୁ ତାପରେ ବି ଇନଫେକ୍ସନ୍ ହୁଏ ତାହେଲେ ତା'ର ସିରିୟସନେସ୍ଟା କମ୍ ରହିବ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯାହା ବୈଜ୍ଞାନିକ ଇନଫର୍ମେସନ୍ ଆମ ପାଖରେ ଯାହା ଅଛି। ଯଦି ଆପଣ କହୁଛନ୍ତି କାର ଯଦି ଟୀକା ନେଲା ପରେ ଡେଥ୍ ହେଇଛି ସେଇଟାକୁ ଆମେ ଅନୁଧ୍ୟାନ କରିବୁ, ତାଙ୍କର କ'ଣ କୋମର୍ବିଡ୍ କଣ୍ଡିସନ୍ ଥିଲା କି ଆଉ କୌଣସି କିଛି ଅସୁବିଧା ଥିଲା ତାକୁ ଆମେ ଅନୁଧ୍ୟାନ କରିବୁ ଆମେ କ'ଣ ହେଇଛି ତାଙ୍କର। ଶୁଣନ୍ତୁ, ଏଇଟା କିଛି ଦାବି କରିବାର କିଛି କଥା ଉଠୁନି ଏଥିରେ, ଆମର ବର୍ତ୍ତମାନ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଆସନ୍ତା 10ରୁ 15 ଦିନ ପାଇଁ ଆମେ ପ୍ରୋଗ୍ରାମ୍ କରିବା ଉଚିତ ଆଡ଼ଭାନ୍ସ, ତାରି ପାଇଁ ଆମେ ଲକ୍ଷ୍ୟ ଧାର୍ଯ୍ୟ କରିବୁ ଲକ୍ଷ୍ୟ ବୋଲିକି ଅନୁସାରେ ସେମାନେ ଟୀକା ଦେବା ପାଇଁ ଚିଠି ଲେଖାଯାଇଥିଲା। ନା ନା ଶୁଣନ୍ତୁ, ବର୍ତ୍ତମାନ ଆମର ଟୀକା କାହାକୁ ଦେବା ନିର୍ଦ୍ଦିଷ୍ଟ ଭାବେ ତା ଅନୁସାରେ ପ୍ରତି ଜିଲ୍ଲାରେ ପପୁଲେସନ୍ ଅନୁସାରେ ସେମାନଙ୍କର 45 ବର୍ଷରୁ ଉର୍ଦ୍ଧ୍ୱ କେତେ ଲୋକ ହୋଇପାରିବେ ସେଇଟା ଆମେ କାଲକୁଲେଟ୍ କରୁଛୁ, ତା ଅନୁସାରେ ଆମର ଦୈନିକ ଟାର୍ଗେଟ୍ କେତେ ରଖିଛୁ ସେଇଟା କାଲକୁଲେଟ୍ କରୁଛୁ, ତା ଅନୁସାରେ ସେମାନଙ୍କୁ ଟୀକା ଦିଆହେଉଛି ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି
ଯେଉଁ ଜିଲ୍ଲାଗୁଡ଼ାକରେ ସଂକ୍ରମଣ ବେଶୀ ଅଛି ସେମାନେ ଯେତେ ଶୀଘ୍ର ପାରିବେ, ଯେଉଁମାନେ ସମ୍ବେଦନଶୀଳ ଗ୍ରୁପ୍ ଯେଉଁଟାକୁ 45 ବର୍ଷ ଉପରକୁ, ସେମାନଙ୍କୁ ଯେତେ ଶୀଘ୍ର ସେମାନେ 100% ଟୀକାକରଣ କରିବେ ସେ ଅନୁସାରେ ନିର୍ଦ୍ଦେଶ ଅଛି। ସାର୍ କିନ୍ତୁ ସରକାର ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ଯେ ଯେଉଁମାନେ ବେଶୀ ପବ୍ଲିକ ସହିତ ମିଶୁଛନ୍ତି, ଅଟୋ ଡ୍ରାଇଭର ହୁଅନ୍ତୁ, ପବ୍ଲିକ ରେଷ୍ଟୁରାଣ୍ଟ ସେଇଟା ହିଁ, ହଁ ନା ନା ସେଇଟା ହିଁ ଥିଲା ଗ୍ରୁପ ମାନେ ସେଇ ଯେଉଁ 7ଟି ଗ୍ରୁପ୍ ଆମେ ନିର୍ଦ୍ଦିଷ୍ଟ ଭାବେ ଚିଠି ଦେଇଥିଲୁ, ସେମାନଙ୍କୁ ଅତି ଶୀଘ୍ର ସେମାନେ ଟୀକାକରଣ କରିବା ପାଇଁ ପଦକ୍ଷେପ ନେବେ ଏବଂ ସବୁ ଜିଲ୍ଲାରେ ବି ନେଉଛନ୍ତି। ସେଇ ଗ୍ରୁପ୍ କୁହାଯାଉଥିଲା ଯେଉଁଟା ଷ୍ଟ୍ରିଟ୍ ଭେଣ୍ଡର୍ସ ହୁଅନ୍ତୁ, ମଟନ୍ ଆଣ୍ଡ ଫିସ୍ ସେଲର୍ସ ହୁଅନ୍ତୁ, ବାର୍ବର୍ସ ହୁଅନ୍ତୁ, କିମ୍ବା ଯେଉଁମାନେ ଦୋକାନ କରିଛନ୍ତି, ଏଇସବୁ ଗ୍ରୁପ୍ଟା ଯେଉଁମାନେ ବେଶୀ ପବ୍ଲିକ ସାଙ୍ଗରେ କଣ୍ଟାକ୍ଟରେ ଆସୁଛନ୍ତି ସେମାନଙ୍କୁ କରିବା ପାଇଁ ଆମର ନିର୍ଦ୍ଦେଶ ଦିଆ ହେଇଛି। ଆଉ ଗୋଟେ ଆସନ୍ତା 11 ତାରିଖ ପାଖରୁ ଯେଉଁ ଘରୋଇ ସଂସ୍ଥାରେ ଟୀକାକରଣ କରାଯିବ, ଯେଉଁଠି 100ରୁ ଉର୍ଦ୍ଧ ରହିଛନ୍ତି କର୍ମଚାରୀ, ସେଇଟା କେମିତି ସ୍ୱାସ୍ଥ୍ୟ ବିଭାଗ ଚିନ୍ତା କରୁଛି, ବ୍ୟବସ୍ଥା କ'ଣ କେମିତି ହେବ ସାର୍? ନା ସେଇ ଯେଉଁ ନିର୍ଦ୍ଦେଶ ଆସିଛି ଆମେ ପ୍ରତ୍ୟେକ ଜିଲ୍ଲାକୁ ସେଇ ଚିଠି ଦେଇଛୁ, ତାର ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ପ୍ରତ୍ୟେକ ଜିଲ୍ଲାରେ କର୍ମସ୍ଥଳୀରେ କାର୍ଯ୍ୟକ୍ଷେତ୍ରରେ ବି ଭ୍ୟାକ୍ସିନେସନ୍ ସେଣ୍ଟର ହେବ, ଏଇଟା ସରକାରୀରେ ହେବ ଏବଂ ବେସରକାରୀ ହେବ, ଯେଉଁଠିକି 100ରୁ ଅଧିକ ଜଣ ଲୋକ କାମ କରୁଛନ୍ତି ଏବଂ ସେମାନେ ଇଚ୍ଛୁକ ଅଛନ୍ତି ଏବଂ 100ରୁ ଅଧିକ ଅଛନ୍ତି, ସେହି କ୍ଷେତ୍ରରେ ଆମେ ତାକୁ CVC ହିସାବରେ ଆମେ କରିପାରିବା। ଯଦି ଗଭର୍ଣ୍ଣମେଣ୍ଟ CVC ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ହୋଇଥିବେ, ଗଭର୍ଣ୍ଣମେଣ୍ଟ CVC ତା ସାଙ୍ଗରେ ଟ୍ୟାଗ୍ ହେବ, ଯଦି ପ୍ରାଇଭେଟ୍ରେ କାମ କରୁଛନ୍ତି ସେମାନଙ୍କର CVC ହେବ, ତାହେଲେ ସିଏ ପ୍ରାଇଭେଟ୍ ହସ୍ପିଟାଲ ସାଙ୍ଗରେ ତାକୁ ଟ୍ୟାଗିଂ ହେବ, ତା ଅନୁସାରେ ସେମାନଙ୍କର ଟୀକାକରଣ କରାଯିବ। ଓନ୍ଲି 45+ ବର୍ତ୍ତମାନ ଯେଉଁ ନିର୍ଦ୍ଦେଶନାମା ଅଛି 45 ବର୍ଷ ଉପରର ବ୍ୟକ୍ତିଙ୍କୁ ହିଁ କରିବା, ତା ତଳକୁ ମୋଟେ ଟୀକାକରଣ କରିବାର ପ୍ରଶ୍ନ ହିଁ ଉଠୁନି ବର୍ତ୍ତମାନ, ପରେ ନିର୍ଦ୍ଦେଶ ଆସିଲେ ସେ ବିଷୟ ଚିନ୍ତା କରାଯିବ, କିନ୍ତୁ ବର୍ତ୍ତମାନ କୌଣସି ନିର୍ଦ୍ଦେଶ ନାହିଁ। ଟୀକା ଉତ୍ସବ ମାନେ ଯାହା ଆମେ ଦେଉଛୁ ଟୀକା, ତାକୁ ଆଉ ଟିକେ ମୋର ଇଣ୍ଟେନ୍ସିଭ ୱେରେ ତାକୁ ଦେବା ପାଇଁ କହିଛନ୍ତି, ଯେମାନେ ଟୀକାକରଣର ନମ୍ବରଟା ବଢ଼େଇବାକୁ ପଡ଼ିବ, ଆଉ ମାନେ ଗୋଟେ ଆୱେରନେସ୍ କ୍ରିଏସନ୍ ହେବ ଲୋକମାନଙ୍କ ଭିତରେ ଯେ ଏଇଟା ଗୋଟେ ସ୍ପେଶାଲ ଡ୍ରାଇଭ ଏଇ 4 ଦିନ। ନା ନା ଯଦି ଗୋଟେ ପ୍ରୋଗ୍ରାମ ସରକାର କରୁଛନ୍ତି ଟୀକା ନିଶ୍ଚୟ ଦେବେ, ଏଥିରେ କ'ଣ କିଛି ଅସୁବିଧା ନାହିଁ। ସାର୍ ଯେଉଁମାନେ ବି ଟୀକା ନେଉଛନ୍ତି, ଯଦି ତାଙ୍କର ଟେମ୍ପରେଚର ଆସୁଛି କିମ୍ବା କିଛି ସିମ୍ପଟମ୍ସ ଦେଖାଯାଉଛି, ତାଙ୍କୁ କିଛି ସଜେସନ ଦେବେ କି ଯେ ସେମାନେ କେମିତି ଡକ୍ଟର କନସଲ୍ଟ କରିବେ, କି ଯଦି କରୋନା ହେଇଥିବ କ'ଣ କେମିତି ମେଡିସିନ୍ ପ୍ରିପେୟାର କରିବେ? ନା ନା ଏଇଟା ହେଉଛି ଜେନେରାଲ ପ୍ରିନ୍ସିପଲ, କଥା ହେଉଛି ଟୀକା ନେଲା ପରେ ଆମେ ଅବଜରଭେସନ୍ କରୁଛୁ 1 ଘଣ୍ଟା ଫର୍ ଏନି ସିରିୟସ୍ AFI, ତାପରେ 1 ଘଣ୍ଟା ପରେ ଗଲେ ସେମାନଙ୍କୁ ଯାହା ବି ପ୍ରତିକ୍ରିୟା ତାଙ୍କ ଦେହରେ ହେବ ସେମାନେ ଇମିଡ଼ିଏଟଲି ଆସିକରି ରିପୋର୍ଟ କରିବେ ନିୟରେଷ୍ଟ ହେଲ୍ଥ ସେଣ୍ଟରରେ, ଆମର ଯେଉଁଟା କଲାପରେ ସେମାନେ ଜଣାଇବେ, ତା ଅନୁସାରେ ସେଠି ଯିଏ ଆମର ମେଡ଼ିକାଲ ଅଫିସର ଥିବେ ତାଙ୍କର ଲକ୍ଷଣ ଅନୁସାରେ ତାଙ୍କ ସମସ୍ୟା ଅନୁସାରେ ତାଙ୍କୁ ଟ୍ରିଟମେଣ୍ଟ କହିବେ, ଯଦି ଗମ୍ଭୀର ସମସ୍ୟା ଥିବ ତାହେଲେ ସେ ଆଡ଼ମିସନ୍ ହେବେ, ନାହିଁ ଯଦି ମାଇନର ଅଛି ସେ ଆଡ଼ଭାଇସ୍ ନେଇକରି ଘରକୁ ଯିବେ।